ଦେଶ ଏବଂ ପ୍ରାଦେଶିକ ଜନହିତକାରୀ ସରକାରଙ୍କୁ ଶୁଭେଚ୍ଛା। ଜନମଙ୍ଗଳକାରୀ ସରକାର ଜନତାଙ୍କର ହିତ ନିମନ୍ତେ ପ୍ରାଥମିକ ସ୍ତରରେ ବହୁ ଭାଷାରେ ଶିକ୍ଷା ପ୍ରଦାନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରିତାପର ବିଷୟ, ଆମ ଓଡ଼ିଶାରେ ସାମ୍ପ୍ରଦାୟିକ ଭାଷାକୁ ସଠିକ୍ ଭାବେ ଚୟନ କରାଯାଇପାରେ ନାହିଁ। ଯଥା ମୁଣ୍ଡା ଓ ଭୂମିଜମାନଙ୍କର ଭାଷା ମୁଣ୍ଡାରୀ ଏବଂ ସେମାନଙ୍କର ଲିପି ମୁଣ୍ଡାରୀ ବାଣୀ ଥିବା ଦୃଷ୍ଟିରେ ଭାଷାବିତ୍ ତଥା ଶିକ୍ଷାବିତ୍ଙ୍କର ଜ୍ଞାତରେ ମୟୂରଭଞ୍ଜ, କେଉଁଝର ତଥା ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ ମୁଣ୍ଡା ଏବଂ ଭୂମିଜ ଭାଷୀ ଗ୍ରାମମାନଙ୍କରେ ମୁଣ୍ଡା ଭାଷା ଏବଂ ଓଡ଼ିଆ ଲିପି ଦ୍ୱାରା ସଂକଳିତ ପୁସ୍ତକମାନ ପ୍ରଣୟନ କରାଯାଇ ଆସୁଅଛି। ଅତଏବ ସବିନୟ ଅନୁରୋଧ, ସାମ୍ପ୍ରଦାୟିକ କଲ୍ୟାଣ ନିମନ୍ତେ ଉପରୋକ୍ତ ଉଲ୍ଲଙ୍ଘନ ମାର୍ଜନା ବାଞ୍ଛନୀୟ। ଆସନ୍ତୁ ଆମେ ଦେଖି ଶିଖିବା ମୁଣ୍ଡା ଭୂମିଜ ଭାଷାର ବାଣୀ ମୁଣ୍ଡାରୀ ବାଣୀ। ଅପଲ, ଅୟ, ଅଂ, ଆଜାବ, ଆඤା, ଇସିଡ, ଇତି, ଉଚୁଦ, ଉକ, ଉର, ଏଣେଗ, ଏମଏନ, ଏଟ, ଏଡ, ମୁହର୍ତ୍ତଂ, ତୟର୍ତ୍ତଂ, ଏଚେତ୍ତଂ, ଅଜତ୍ତଂ, ଇକିର୍ତ୍ତଂ, ସୁତୁତଂ। ସ୍ୱରବର୍ଣ୍ଣ ଅ ଦେଖନ୍ତୁ, ଆ ଚିହ୍ନନ୍ତୁ, ହର୍ଷଇ, ଦୀର୍ଘଇ କେମିତି ଲେଖା ହେଇଛି ଦେଖନ୍ତୁ, ହର୍ଷଉ, ଦୀର୍ଘଉ, ରୁ, ହର୍ଷରୁ, ଦୀର୍ଘରୁ, ଏ, ঐ, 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 ୱ, ଔ। ଠିକ୍ ସେମିତି ଏ ହେଲା ସ୍ୱରବର୍ଣ୍ଣ ସବୁ ଆମେ ଦେଖିଲେ। ତାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଆରମ୍ଭ ହେବ। ଆମେ ଦେଖିବା ଏବଂ ଶିଖିବା। ଏସବୁ ଅ, ଆ, ଓ, ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ। ଇଏ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, କ, ଖ, ଗ, ଘ, ଙ, ତାଲବେଶ, ମୂର୍ଧନ୍ୟ, ହ, ଅନୁସାର ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଆମେ ମୁଣ୍ଡାରୀ ବାଣୀକୁ ସେମିତି ଦେଖିବା। କ, ଖ କେମିତି ଲେଖା ହେଇପାରୁଛି ଦେଖି ଚିହ୍ନିବା, ଶିଖିବା। ଇଏ କ ଦେଖନ୍ତୁ, କ, ଖ, ଗ, ଘ, ଙ ଲେଖାଇକି ତା ତଳେ କ। ତାପରେ ଆପଣ ଦେଖନ୍ତୁ ଖ, ଇଏ ଖ ଦେଖନ୍ତୁ। ଠିକ୍ ସେମିତି ଇଏ ଗ, ଗ ଦେଖନ୍ତୁ, ଶିଖନ୍ତୁ। ଇଏ ଘ, ଘ ଦେଖନ୍ତୁ କେମିତି ଲେଖାଯାଇପାରୁଛି ବାଣୀରେ। ଙ, ଏ ଅଙ୍କୁ ଙ। ଇଏ ଚ, ଚ ଦେଖନ୍ତୁ, ଅ ପରେ ଚ, ଛ, ଜ ଲେଖା ହେଇଛି। ଇଏ ଛ, ଛ ଚିହ୍ନନ୍ତୁ, ଶିଖନ୍ତୁ। ଜ, ଇଏ ଜ ଦେଖନ୍ତୁ। ଇଏ ଝ, ଜ, ଝ, ଝ ଏଡ଼େ। ଇଏ ଦେଖନ୍ତୁ ନ୍ୟ, ଯାହାକୁ ଆଇଁ କୁହାଯାଉଛି ମୁଣ୍ଡାରୀରେ ବାଣୀରେ। ଇଏ ଦେଖନ୍ତୁ ଟ, ଯାହାକୁ ଦେଖନ୍ତୁ ଠ, ଠ, ଟ, ଠ, ଠ। ଇଏ ଦେଖନ୍ତୁ ଡ, ବିନ୍ଦୁ ଲାଗିନାହିଁ। ଇଏ ଢ, ଡ, ଢ, ଢ ଇଏ ଦେଖନ୍ତୁ, ଶିଖନ୍ତୁ। ଇଏ ଣ, ଡ, ଢ, ଣ, ଣ ଇଏ ଣ ଦେଖନ୍ତୁ ବାଣୀରେ। ଠିକ୍ ସେମିତି ଏଇଟା ହେଉଛି ତ, ଛୋଟ ତ, ତ। ତାପରେ ଦେଖନ୍ତୁ ଥ, ଇଏ ଇଂଲିଶ ପରି ଲେଖା ହେଉଛି ସବୁ, ଇଂଲିଶ ବର୍ଣ୍ଣ ଭଳି, ଲେଟର ଭଳି। ଦ, ଇଏ ଦେଖନ୍ତୁ ଦ, ୟାକୁ ଦେଖନ୍ତୁ ଧ, ଉପରେ ଦେଖନ୍ତୁ ଓଡ଼ିଆ ବର୍ଣ୍ଣ ଧ। ଏ ନ ଦେଖନ୍ତୁ, ବାଣୀରେ ନ କେମିତି ଲେଖା ହେଇଛି ଦେଖନ୍ତୁ, ଶିଖନ୍ତୁ। ଏ ପ,
ଛୋଟ ପ, ଇଏ ଦେଖନ୍ତୁ ଫ, ଉପରେ ଲେଖା ହେଇଛି ଓଡ଼ିଆରେ ଫ, ଇଏ ବ ଦେଖନ୍ତୁ, ବ ପରେ ଇଏ ଦେଖିବେ ଆପଣ ଭ, ଭ, ଏ ଦେଖନ୍ତୁ ମ, ଏ ଦେଖନ୍ତୁ ଜ ତସ୍ତ ଜ, ଏ ଦେଖନ୍ତୁ ର, ୟାକୁ ଦେଖନ୍ତୁ ତଳ ଳ, ମ ଜ ର ଳ, ଇଏ ଦେଖନ୍ତୁ ମ ଜ ର ଳ ଏ ହେଉଛି ତାଲବେଶ, ଇଏ ମଦନିସ, ଦନ୍ତେଶ କେମିତି ଲେଖା ହେଉଛି ଦେଖନ୍ତୁ ଇଏ ହ ଦେଖନ୍ତୁ, ଇଏ ବା ୟାକୁ ଅନୁସାର କୁହାଯାଏ, ଇ ମାନେ ୟାକୁ ଇ ବିସର୍ଗ, ଇଏ ମୁହୂର୍ତ୍ତଂ ଚନ୍ଦ୍ରବିନ୍ଦୁ, ଇଏ ଅତିରିକ୍ତ ବର୍ଣ୍ଣ ୟଢ ଦେଖନ୍ତୁ, ୟଢ ୟ ଏଇଟା, ଇଏ ଲ, ଇଏ ହେଉଛି କ୍ଷ, ଏମିତି ଆମର ବର୍ଣ୍ଣ ସବୁ